ଶୀତ ଗାଏବ ଖାଁ ଖାଁ ଶୀତ ବସ୍ତ୍ର ବଜାର ଶୀତ ଆସିବ ଆସିବ ବୋଲି ଉଭାନ ହୋଇଯାଇଛି ଏବେ ଶୀତ ନାହିଁ ତେଣୁ ଶୀତ ବସ୍ତ୍ର ବଜାରରେ ବି ଗ୍ରାହକ ନାହାନ୍ତି ତେଣୁ ହାତ ବାନ୍ଧି ବସିଛନ୍ତି ବେପାରୀ ଶୀତ ଆସିବ ଆଉ ବେପାର ହେବ ସେଇ ଆଶାରେ ଲକ୍ଷ ଲକ୍ଷ ଟଙ୍କାର ମାଲ ମଗାଇଦେଲେ ବ୍ୟବସାୟୀ ପାଣିପାଗ ବିଶେଷଜ୍ଞ ବି ପୂର୍ବାନୁମାନ କରିଥିଲେ ଚଳିତ ବର୍ଷ ହାଡ଼ଭଙ୍ଗା ଶୀତ ହେବ ଆଉ ଏଇ କଥା ଶୁଣି ଭଲ ବେପାର ଆଶାରେ ଖୁସି ଥିଲେ ଶୀତ ବସ୍ତ୍ର ବେପାରୀ ହେଲେ ଶୀତ ଆସିବ ବୋଲି ଏ ଯାଏଁ ଦେଖା ନାହିଁ ଏପଟେ ଶୀତ ବସ୍ତ୍ର ବଜାର ଖାଁ ଖାଁ ଗରାଖ ଆସୁନାହାନ୍ତି ପୂର୍ବ ବର୍ଷରେ ଯେଉଁଠି ଦିନକୁ 15-20 ହଜାର ଟଙ୍କାର ବେପାର ହେଉଥିଲା ଏବେ 5 ହଜାର ହେବା ବି କଷ୍ଟ ଶୀତ ତ ନାହିଁ ବେପାର ପଟା ପୁରା ମନ୍ଦା ଗ୍ରାହକ ବି ଆସୁନାହାନ୍ତି ପୁରା ଇଏ ଶୀତ ପଡ଼ିଥିଲେ ଯାହା ଯେ କରୋନାରେ ଆମର ଯଦି ଯାହା କ୍ଷତି ଇଏ ହେଇଥିଲା ତାପରେ ଭାବିଥିଲେ ଶୀତରେ ଟିକେ ସେଇଟା ମେକଅପ୍ ହେଇଯିବ ବୋଲି କିନ୍ତୁ ଶୀତ ବିଳମ୍ବରେ କିଛି ବେପାର ପଟା ନାହିଁ ବହିନି ହେଉନି ବହିନି ହେଲାବେଳକୁ ସନ୍ଧ୍ୟା ହୋଇଯାଉଛି ଏମିତି ଚାଲିଛି ଆଉ ବେପାର ଏ ବର୍ଷ ଆଜ୍ଞା ଶୀତ ତ ନାହିଁ ଏ ବର୍ଷ ବେପାର ସେମିତି ହେଉନି ଆଗକୁ କହୁଛନ୍ତି ଶୀତ ପଡ଼ିବାର ଅଛି ଶୀତ ପଡ଼ିଲେ ଯାହା ବେପାର ହେବ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ କରୋନା ସକାଶେ ବହୁତ କମ୍ ଲୋକ ଆସୁଛନ୍ତି ବାହାର ଯେଉଁ ପିକନିକ୍ ଆସନ୍ତି ଭଲ ମନ୍ଦ ଆସନ୍ତି ଟିକେ ବୁଲିବାକୁ ଆସନ୍ତି ଏଠି ଶହୀଦନଗରରେ ଶୀତ ବସ୍ତ୍ର ପଡ଼ିଛି ବୋଲିକି ଆଉ ସେମାନେ ବି ବର୍ତ୍ତମାନ ପ୍ରାୟ ଆସୁନାହାନ୍ତି ଡିସେମ୍ବର ବେଳକୁ ରାଜଧାନୀରେ ଶୀତ ଜୋରରେ ଅନୁଭୂତ ହୋଇଥାଏ କିନ୍ତୁ ଚଳିତ ବର୍ଷ ଏ ପର୍ଯ୍ୟନ୍ତ ରାଜଧାନୀରେ ତାପମାତ୍ରା 16 ଡିଗ୍ରୀ ତଳକୁ ବି ଖସୁନାହିଁ ସେପଟେ ଶୀତ ବସ୍ତ୍ର ବଜାରରେ ବିଭିନ୍ନ ଷ୍ଟାଇଲ୍ର ଜ୍ୟାକେଟ୍ ସ୍ୱେଟର କ୍ୟାପ୍ ବ୍ଲାଙ୍କେଟ୍ ବେଡ୍ସିଟ୍ ସଲ୍ ଆଦି ରହିଛି କିଣାକିଣି ପାଇଁ ଅଳ୍ପ ଲୋକ ଆସୁଛନ୍ତି ସତ କିନ୍ତୁ ଯେଉଁମାନେ ବି ଆସୁଛନ୍ତି ସେମାନେ କିଣିକି ଫେରୁଛନ୍ତି ଏଠି ଆସିଛୁ ବହୁତ ପ୍ରକାରର ଅଛି ଏଇଠି ଦେଖିବା ପାଇଁ ଆଉ ବହୁତ ଭେରାଇଟି ଆସେ ତ ଦେଖିବା ପାଇଁ ଆସିଛୁ ହଁ ମୁଁ ଆଗରୁ ବି ବହୁତ ଥର ସପିଂ କରିଛି ତ ମୋତେ ଏଇଠି ଭେରାଇଟି ମିଳେ ଆକ୍ଚୁଆଲି ତ ସେଥିପାଇଁ ଆସେ ଦେଖିବା ପାଇଁ ଦୁଇ ଦିନ ହେଲା ପାରଦ ଖସିବା ସହ ଶୀତ ଅପେକ୍ଷାକୃତ ବଢ଼ିଛି ତେଣୁ ଆଗକୁ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ ନ୍ୟୁଜ୍ 7